ମୁଁ କହିଲି ଜାଗା କୁହନି, ଏତେ ଜାଗା କାହିଁକି ବଳେଇଛି? କଣ ଲଗେଇବି ନା ବର୍ତ୍ତମାନ ତାରି, ମୁଁ କହିବି ମଣ୍ଡପ ରୋଷେଇ ମତେ ପଇସା ପଡ଼ ବର୍ତ୍ତମାନ ମଣ୍ଡପ ପୁରା ଫାଙ୍କା, ପୁରା ଫାଙ୍କା, ଗୋଟେ ସାଇଡ ପୁରା ଫାଙ୍କା। ଆଉ ବର୍ତ୍ତମାନ ଯେତିକି ଖାଇବା ପିଇବା ହବ ନା ଜଣେ ଆଇନ ଆମ ଘରକୁ ପଳେଇ ଖାଇବା ଯୋଗିତା କାମ ନାହିଁ ଏକର ବେକାର ଖାଇକି ଆସିଛନ୍ତି ସହଜ ବହୁତ ଆମ ଡିଆଁ ଯିବ।